କନ୍ଧମାଳ କବି ସ୍ୱପ୍ନ କୁମାର ତ୍ରିପାଠୀଙ୍କ କବିତା ଆତ୍ମାର ସୌରଭନ। ଫୁଲର ଗାଲିଚା ବିଛେଇଛ ତୁମେ ଏଇ ଧରିତ୍ରୀ ବକ୍ଷରେ, ଗୋଟିଏ ଜନ୍ମ ବିତିଗଲା ତୁମ ଜେଲ୍ କୋଠରୀ ଧାରେ। ଦେଶ ସ୍ୱାଧୀନତା ଉତ୍ସର୍ଗପଣ, ଜୀବନ କରିଲ ତ୍ୟାଗ, ତୁମରି ଅହିଂସା ନିର୍ବାଣ ସତ୍ୟ, ନୁହେଁ ସେ ଶ୍ମଶାନ ଭୋଗ। ଅକାଟ୍ୟ ବଚନ, ସତ୍ୟ ପ୍ରେମ ଭାବ, ମାନବ ହୃଦୟ ବନ୍ଧା, ଅମାନ୍ୟ ଧାରେ କଷ୍ଟ ଯନ୍ତ୍ରଣା ସାରା ଜୀବନରେ ଛନ୍ଦା। ସାତଟି ଦଶନ୍ଧି ବିତିଗଲାଣି ହିଂସା ସମର୍ପଣ, ଲହୁ ଲୁହରେ ଭିଜେ ଏ ଧରିତ୍ରୀ ଘୃଣ୍ୟ ଚେତନା ମନ। ତୁମରି ଚେତନା ବାହେ ଏ ଧରିତ୍ରୀ, ସୁଖ ବାହେ ଜନମନ, ଗରିବର ଆଜି ଗୃହ ନିର୍ମାଣ, ଖାଦ୍ୟ ଜଳ ଯୋଗାଣ। ମୋଦିଙ୍କ ମନ୍ତ୍ରରେ ଉଦ୍ଭୂତ ଭାରତ, ଆଶା ସଞ୍ଚରି ଉଠେ, ତୁମରି ଆତ୍ମା ହିଁ ବିକଶି ହୁଏ, ପୁନଃ ଗୁଜୁରାଟ ପ୍ରକଟେ। ତ୍ୟାଗ ଧର୍ମର ମହାନ ଧ୍ୱଜା, ନେତ୍ର କମଳମୟ, ଜୀବନ ବିକଶେ ଆତ୍ମାର ମୁକ୍ତି, ନିତ୍ୟ ଭାରତ ବିଜୟ। ଶତ୍ରୁ ପଡ଼ୋଶୀ ଅହଙ୍କାରପଣ, ବୁଝେ ନାହିଁ ବନ୍ଧୁତା, ସେ ଲାଗି ପାକ୍ ହୃଦ ଯନ୍ତ୍ରଣାରେ ନିତ୍ୟ ଭୋଗ ଦୁର୍ଦ୍ଦଶା। ସାରା ପୃଥିବୀଟା ସତ୍ୟ ଧର୍ମ ଚକ୍ଷୁ, ପାକ୍ ଅଧର୍ମପଣ, ସନ୍ତ୍ରାସବାଦଙ୍କୁ ମୁଣ୍ଡରେ ମୁଣ୍ଡେଇ ଲଢ଼ୁଛି ବିଚିତ୍ର ରଣ। ଲୁଚି ଛପି ଆସି ନିରୀହଙ୍କୁ ହତ୍ୟା, ଏଇ ଭାରତେ ଦର୍ଶନ, ନିତ୍ୟ ପୃଥିବୀଟା ପାକ୍କୁ ନିନ୍ଦୁଛି, ପାକ୍ ଆତଙ୍କୀ ମନ। ହେ ବାପୁ ତୁମେ ଭାରତେ ଅର୍ପଣ, ଆତ୍ମାର ଶୁଭ ଦର୍ଶନ, ଏ ଭାରତ ତୁମ ଜନ୍ମ କର୍ମସ୍ଥଳୀ, ମୋଦି ହିଁ ସେ ଉଦାହରଣ। ଧନ୍ୟବାଦ।